ସକାଳୁ ଡିସାଇଡ଼୍ କରିକି ଏବେ ଆସିକି ବାଜିଲାଣି କେତେଟା, 3:30 ବାଜିଲାଣି। ସକାଳୁ ପୁରା ଡିସାଇଡ଼୍ କରିଥିଲି କି ମୁଁ ଆଜି ଚା ପିଇବିନି। ପହରଦିନ ବି ଏମିତି କରିକି ମୁଁ ଚା ପିଇନଥିଲି, ମୁଣ୍ଡ ବହୁତ ଜୋର ବିନ୍ଧୁଥିଲା, ତାପରେ ବିନ୍ଧି ବିନ୍ଧି କମିଗଲା। କିନ୍ତୁ କାଲି ଆଉ ହେଇପାରିଲାନି। କାଲି ସକାଳେ ବନେଇକି ଚା ପିଇଦେଲି ଏକା, ବ୍ରେକଫାଷ୍ଟ କଲି ଯେତେବେଳେ। ଆଜି ଯେହେତୁ ଲଞ୍ଚ କରୁ କରୁ, ପୂଜାପୂଜି କରିକି ଲଞ୍ଚ କରୁ କରୁ 12ଟା 1 ହେଲାଣି, ଲଞ୍ଚ କଲିନି, ଏକାଥରେ ବ୍ରେକଫାଷ୍ଟକୁ ଲଞ୍ଚ କରିଦେଲି। 12ଟା 12:30 ହେଲାଣି ତ ଲଞ୍ଚ କଲି। ତ ସେଥିପାଇଁ ନା ଏବେ ମୁଁ ଏଇଖିଣିକା ଚା ବନଉଛି। 3:30 ହେଲାଣି, ଏତେ ଜୋର ମୁଣ୍ଡ ବିନ୍ଧୁଛି, ଏତେ ଜୋର ମୁଣ୍ଡ ବିନ୍ଧୁଛି ନା ମୁଁ ମୁଣ୍ଡଟାକୁ ଆଉ ଟେକି ହିଁ ପାରୁନି। ତ ମୋତେ ବାଧ୍ୟ ହେଇକି ଚା ଏକା ବନେଇବାକୁ ହିଁ ପଡ଼ିଲା। ଚା ଟିକେ ବନେଇକି ପିଇଦେଲେ ନା ସାଙ୍ଗେ ସାଙ୍ଗେ କମିଯିବ। ମୁଁ ଜାଣିଛି ଏଇଟା ପୁରା ଏତେ ଆଡ଼ିକ୍ସନ୍ ମୋର, ଏଇ ଯେ ଆଡ଼ିକ୍ସନ୍ଟା ମୁଁ ଛଡ଼େଇବାକୁ ଯେତେ ଥର ଚେଷ୍ଟା କରୁଛି, କିନ୍ତୁ ଚାଟା ମାନେ କେତେ ନିଶା ଭାବୁଥାନ୍ତୁ। ଆଉ ଯେଉଁମାନେ ସବୁ ନିଶା ଦ୍ରବ୍ୟ ଖାଉଛନ୍ତି, ମୁଁ ବି ଗୋଟେ ପ୍ରକାର ନିଶା ଦ୍ରବ୍ୟ ଖାଉଛି ଏମିତି ଲାଗିଲାଣି। ଯେଉଁମାନେ ସବୁ ନିଶା ଦ୍ରବ୍ୟ ଖାଉଛନ୍ତି ତାଙ୍କର ହାଲତ କ'ଣ ହେଉଥିବ? ତାମାନେ ସେ ଯଦି ଛାଡ଼ିବାକୁ ଚେଷ୍ଟା କରିବେ, ସେ ଜମା ଛାଡ଼ି ହିଁ ପାରିବେନି। ତାମାନେ ମୁଁ କେତେ ସୁନ୍ଦର ଛାଡ଼ି ଦେଇଥିଲି। ଯେମିତି ବର୍ଷା ଦିନ ଆସିବ ସେମିତି ମୋତେ ଚା ପିଇବାକୁ ମନ ହେବ, ଯେମିତି ଖରା ଦିନ ଆସିବ ଚା ଛାଡ଼ିଦେବି। ଚାଟା ନା ଗୋଟେ ମାନେ ଏତେ ବଡ଼ ଆଡ଼ିକ୍ସନ୍ ମୋ ପାଇଁ ହେଇଗଲାଣି, ଛାଡ଼ିବାକୁ ଚେଷ୍ଟା କଲେ ବି ଛାଡ଼ି ପାରୁନି।